ଆହେ ନୀଳ ଶୈଳ ପ୍ରବଳ ମତ ବାରୁଣ, ପ୍ରବଳ ମତ ବାରୁଣ, ମୋ ଆରତ ନଳିନୀ ଗଜକୁ କର ଦଳନ, ଆହେ ନୀଳ ଶୈଳ। ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ, ମୋର ଭିଉଅର୍ସମାନଙ୍କୁ ମେଡ଼ିଟେସନ୍ ମାଷ୍ଟର ତ୍ରିନାଥ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ବନ୍ଧୁଗଣ, ସମସ୍ତ ମୋ ଭିଉଅର୍ସକୁ ମୁଁ ରିକ୍ୱେଷ୍ଟ କରିବି କି ମେଡ଼ିଟେସନ୍ ମାଷ୍ଟର ଚ୍ୟାନେଲ୍ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ବ୍ଲଗ୍ ସବୁ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ତାକୁ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗୁଛି ବୋଲେ ସେୟାର କରନ୍ତୁ। କାହିଁକି ନା ମାନବ ଶରୀର ହେଉଛି 84 ଲକ୍ଷ ଯୋନିର ଏକଦମ ଲାଷ୍ଟ ଯୋନିଟା ହେଉଛି ଆମ ମାନବ ଶରୀର, ଯେଉଁଟାକି ମୁକ୍ତି ମୋକ୍ଷର ରାସ୍ତା, ଯେଉଁଟାକି ଆମେ ଏଇ ଭୌତିକ ସୁଖ ସମ୍ପତ୍ତି ଦେଖି ଆମେ ନିଜକୁ ଯେଉଁ ଭୁଲି ଯାଉଛୁ କି ମାନବ ଶରୀର ହେଉଛି ବ୍ରହ୍ମ ପ୍ରାପ୍ତିର ରାସ୍ତା। ସେଇଥିପାଇଁ ମୁଁ ଏଇ ଆଧ୍ୟାତ୍ମିକ ଚ୍ୟାନେଲରେ ମୁଁ ଯୋଗ, ନାମ, ତପ କେମିତି କରାଯାଏ, ଏଇସବୁ ବିଷୟରେ ବତାଏ। ମୁଁ କୌଣସି ବାବା ନୁହଁ କି କୌଣସି ଧାର୍ମିକ ସନ୍ନ୍ୟାସୀ ନୁହଁ। ମୁଁ ହେଉଛି ଗୃହସ୍ଥ ସନ୍ନ୍ୟାସୀ ଆଉ ମୁଁ ଚେଷ୍ଟା କରୁଛି କି ମୁଁ ଯେଉଁ ଜିନିଷ ପାଇଛି, ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। କାହିଁକି ନା ଆମେ ଯଦି ଜଗତର ନାଥ ଜଗନ୍ନାଥ, ଯେ କି ବିଶ୍ୱରୂପ ସାକ୍ଷାତ ପରମ ବ୍ରହ୍ମ ପରମେଶ୍ୱର ଆଉ ବିଷ୍ଣୁଙ୍କ ଅବତାର, କାହିଁକି ଆପଣ ଯେତେ ବେଦଶାସ୍ତ୍ର ପୁରାଣ ପଢ଼ିଲେ ମଧ୍ୟ, ଯାହା ଜ୍ଞାନ ପ୍ରାପ୍ତି କଲେ ମଧ୍ୟ, କୌଣସିଥିରେ ଭଗବାନଙ୍କ ସାକ୍ଷାତ ଦର୍ଶନ ବୋଲିକି ଜିନିଷ ନାହିଁ। ଖାଲି ସ୍ୱରୂପ ମାତ୍ର ବର୍ଣ୍ଣନା କରାଯାଇଛି। କିନ୍ତୁ ଦାରୁ ବ୍ରହ୍ମ ହିସାବରେ ଜଗତର ନାଥ ଜଗନ୍ନାଥ ସେହି ଦର୍ଶନ ଦେଇଥିଲେ ଆଉ ସେ ପୂଜା ପାଉଛନ୍ତି ଏଇ କଳି ଯୁଗରେ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଆପଣ ନାମ, ତପ, ଜପ କରି କେମିତି ଆପଣ ସେ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ପାଇପାରିବେ, ଦେଖିପାରିବେ, ନିଜ ଜୀବନକୁ ସୁଖମୟ, ସୁଖ, ଶାନ୍ତି, ସମୃଦ୍ଧିରେ ଭରିପାରିବେ ଆଉ ନିରୋଗ ରହି ଆପଣଙ୍କ ସ୍ୱାସ୍ଥ୍ୟବାନ ହେଇ ଆପଣ ଜୀବନଯାପନ କରିପାରିବେ। ଏଇଟା ହିଁ ମୋର ମୂଳ ଲକ୍ଷ୍ୟ। ଏତିକି କହି ମୁଁ ଏହି ଚ୍ୟାନେଲକୁ ପୁଣି ଥରେ କହୁଛି, ମେଡ଼ିଟେସନ୍ ମାଷ୍ଟର ତ୍ରିନାଥ, ୟୁଟ୍ୟୁବରେ ଯାଇକରି ସର୍ଚ୍ଚ କରିକିରି ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।